ଆଜି କେଉଁଠି କେତେବେଳେ ଆଉ କିରା କରୁଥିଲି ଯେ ମୋତେ ଆସି କିରାଟା ଚାବିଦେଲା। ଆଉ ସେ ସବୁ ମୁଁ କହିବି ଭିଡ଼ିଓ ମଝିରେ। ଜୟ ଜଗନ୍ନାଥ। ଆଜି ଏମିତି କ'ଣ ହେଇଗଲା ଯେ, ଆଉ ଆଜି ଏମିତି କ'ଣ ହେଇଗଲା ଯେ ମୋ ଦୁଇଟା ଯାକ ପାଉଁଜି ଛିଡ଼ିଗଲା। ପାଉଁଜି ଛିଡ଼ିଯିବା କଥା ଦେଖି ମୋ ମନ ଭାରି ଦୁଃଖ ହେଲା। ହଉ ହେଲା, ଆଉ ଛିଡ଼ି ତ ଗଲା, ମନ ଦୁଃଖ କଲେ ବା ଆଉ କ'ଣ ହେବ? ଆଉ ଯେହେତୁ ମୋର ଖାଲି ପାଦରେ ରହିବାର ବିଶେଷ ଅଭ୍ୟାସ ନାହିଁ, ସେଥିପାଇଁ ମୋ ପାଖରେ ଥିବା ପୁରୁଣା ଦୁଇହଳ ପାଉଁଜିକୁ ମୁଁ ବାହାର କରି ସେ ପାଉଁଜିକୁ ମରାମତି କରିବା ପର୍ଯ୍ୟନ୍ତ ଏ ପାଉଁଜିରେ ଆଡ଼ଜଷ୍ଟ କରିଦେବା କଥା। ଆଉ ଖାଲି ଥିବା ପାଦରେ ପାଉଁଜିକୁ ଲଗାଇ ଦେଇଥିଲି। ଆଉ ସେଇ ଭିତରେ ବାହାରକୁ ଆସି ଦେଖ, କଳାହାଣ୍ଡିଆ ମେଘ। ଆଉ ମେଘ ଦେଖି ମୋର ତୁରନ୍ତ ମନେ ପଡ଼ିଯାଇଥିଲା, ଆରେ ଚୁଲିଶାଳେ ତ କାଠ ନଥିଲା। ସେଥିପାଇଁ ମୁଁ ଆଉ କିଛି ନ ଭାବି ନ ଚିନ୍ତି ଧାଇଁଥିଲି କାଠମଳାକୁ। ଆଉ ଭିଡ଼ିଓ ଆରମ୍ଭରେ ଯେଉଁ କହିଥିଲି ମୋତେ କିରା ଗୋଟେ ଚାବି ଦେଇଥିଲା ବୋଲି, ସେ କିରାଟା ଆଉ କିଛି ନଥିଲା, ସେ ଥିଲା ବାଲିଚନ୍ଦନ। ଆଉ କେତେ ଖଣ୍ଡ କାଠ ବାହାର କରି ଆଣିଥିଲି ତାକୁ ମୁଁ ରୋଷେଇ ଘରକୁ। ଆଉ କାଠକୁ ରୋଷେଇ ଘରେ ରଖିଦେଇ ଆସେ ତ ପୁଅ ସେ ଭିତରେ ଉଠି ସାରିଥିଲା। ଆଉ ଉଠୁ ଉଠୁ ତ ସବୁ ଛୁଆମାନଙ୍କର ମୁହଁ ଖାଲି ଗେନ୍ଧିଆ ଗେନ୍ଧିଆ। ଆଉ ଯାହା କର କି ନ କର, କିନ୍ତୁ ପୁଅ ଉଠିଲା ମାନେ ତାକୁ ଟିକେ ବୁଲେଇ ଆଣିଲେ ତା ମାଇଣ୍ଡ ଫ୍ରେଶ୍। ହଁ, ଏଡ଼େ ବଡ଼ ମେଘ ଉଠୁଥିଲା, ଏଡ଼େ ଜୋରସେ ଲାଇଟିଂ ହେଉଥିଲା, ଆଉ ମେଘ ଦେଖିଲା ବେଳକୁ ପକ୍କା ଭିଜୁନି। ଆମ ଓଡ଼ିଆ କଥାରେ କୁହନ୍ତିନି ନା ଯେ ଗରଜିଲା ମେଘ ବରସେ ନାହିଁ ଆଉ ଭୁକିଲା କୁକୁର କାମୁଡ଼େ ନାହିଁ।